ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା, ପଞ୍ଚମ ଅଧ୍ୟାୟ, କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 13। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବଶୀ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ଅନୁବାଦ: ଯେତେବେଳେ ଦେହୀ ତାର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ, ସେତେବେଳେ ନଅଟି ଦ୍ୱାର ଥିବା ଏକ ପୁରରେ, ଅର୍ଥାତ୍ ଏକ ଜଡ଼ ଶରୀରରେ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ଭାବାର୍ଥ: ଦେହୀ ବା ଜୀବାତ୍ମା ନବଦ୍ୱାର ବିଶିଷ୍ଟ ଏକ ପୁରରେ ବାସ କରେ। ଏ ଶରୀର ସାହାଯ୍ୟରେ ଯେଉଁ କର୍ମମାନ କରାଯାଉଛି, ସେଗୁଡ଼ିକ ସ୍ୱତଃ ଭୂତ ପ୍ରକୃତିର ନିର୍ଦ୍ଦିଷ୍ଟ ଗୁଣ ଅନୁଯାୟୀ କ୍ରିୟମାଣ ହେଉଛି। ଯଦିଓ ଆତ୍ମା ଏ ଶରୀର ମଧ୍ୟରେ ବନ୍ଧା ହୋଇ ରହିଅଛି, ତଥାପି ସେ ଯଦି ଇଚ୍ଛା କରେ, ସେ ଏ ବନ୍ଧନରୁ ମୁକ୍ତ ହୋଇପାରିବ। ସେ ତାର ଉନ୍ନତ ପ୍ରକୃତି କଥା ଭୁଲି ଯାଇଥିବା ଯୋଗୁଁ ସେ ନିଜକୁ ଏ ଜଡ଼ ଶରୀର ବୋଲି ଭାବୁଛି ଏବଂ ସେଇଥିପାଇଁ ଦୁଃଖ ଭୋଗ କରୁଛି। କୃଷ୍ଣ ଚେତନା ବଳରେ ସେ ତାର ପ୍ରକୃତ ସ୍ୱରୂପ ପ୍ରାପ୍ତ ହୋଇପାରିବ ଏବଂ ଏ ବନ୍ଧନରୁ ମଧ୍ୟ ମୁକ୍ତ ହୋଇପାରିବ। ତେଣୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ବିଧି ଗ୍ରହଣ କରେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ରୂପେ ଶରୀର ସମ୍ବନ୍ଧୀୟ କର୍ମରୁ ଅଲଗା ହୋଇଯାଏ। ଏ ପ୍ରକାର ସଂଯତ ଜୀବନଯାପନ କଲେ ତାର ଚିନ୍ତାଧାରା ବଦଳିଯାଏ ଏବଂ ସେ ଏ ନବଦ୍ୱାର ବିଶିଷ୍ଟ ପୁରରେ ଆନନ୍ଦରେ ବାସ କରେ। ନବଦ୍ୱାର କଥା ନିମ୍ନମତେ ବର୍ଣ୍ଣନା କରାଯାଇଛି। ନବଦ୍ୱାରେ ପୁରେ ଦେହୀ ହଂସୋ ଲୀଳାୟତେ ବହିଃ ବଶୀ ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ଅର୍ଥାତ୍ ଜୀବର ଶରୀର ମଧ୍ୟରେ ଥିବା ପରମପୁରୁଷ ଭଗବାନ ବା ପରମାତ୍ମା ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତ ଜୀବଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଶରୀରରେ ନଅଟି ଦ୍ୱାର ଅଛି, ଯଥା ଦୁଇଟି ଚକ୍ଷୁ, ଦୁଇଟି ନାକପୁଡ଼ା, ଦୁଇଟି କର୍ଣ୍ଣ, ଏକ ମୁଖ, ମୂତ୍ରଦ୍ୱାର ଓ ମଳଦ୍ୱାର। ଜୀବ ବଦ୍ଧାବସ୍ଥାରେ ନିଜକୁ ଶରୀର ବୋଲି ଭାବେ, କିନ୍ତୁ ସେ ଯେତେବେଳେ ତା ମଧ୍ୟରେ ଥିବା ଭଗବାନଙ୍କ ସହ ନିଜକୁ ସମ୍ପୃକ୍ତ ବୋଲି ଭାବେ, ସେତେବେଳେ ସେ ଏ ଶରୀର ମଧ୍ୟରେ ଥିଲେ ସୁଦ୍ଧା ଭଗବାନଙ୍କ ସଦୃଶ ମୁକ୍ତ ହୋଇଯାଏ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ଜଡ଼ ଶରୀର ଦ୍ୱାରା କରାଯାଉଥିବା ଉଭୟ ପ୍ରକାର କର୍ମ, ଅର୍ଥାତ୍ ଅନ୍ତର୍ବାହ୍ୟ କର୍ମଫଳରୁ ମୁକ୍ତ ଅଟେ। ଶ୍ଲୋକ 14। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ ନ କର୍ମଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଅନୁବାଦ: ଏହି ଶରୀର ରୂପକ ନଗରର ପ୍ରଭୁ, ଅର୍ଥାତ୍ ଆତ୍ମା, କୌଣସି କର୍ମ ସୃଷ୍ଟି କରେ ନାହିଁ କିମ୍ବା ସେ ଲୋକମାନଙ୍କୁ କାମ କରିବାକୁ ପ୍ରେରଣା ଦିଏ ନାହିଁ କିମ୍ବା ସେ କର୍ମଫଳ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କରାଯାଉଛି। ଭାବାର୍ଥ: ସପ୍ତମ ଅଧ୍ୟାୟରେ କୁହାଯିବ ଯେ ଜୀବ ଭଗବାନଙ୍କ ସହ ଗୁଣରେ ସମାନ, ଏକ ଜଡ଼ ପଦାର୍ଥଠାରୁ ଭିନ୍ନ। ଜୀବଶକ୍ତି ଭଗବାନଙ୍କର ଏକ ଶକ୍ତି ଅଟେ। ଏହା ଭଗବାନଙ୍କର ଭୌତିକ ଶକ୍ତିଠାରୁ ଭିନ୍ନ। ଭୌତିକ ଶକ୍ତି ନୀଚତର ଶକ୍ତି ଅଟେ, ଜୀବଶକ୍ତି ଉଚ୍ଚତର ଅଟେ। କିନ୍ତୁ କୌଣସି କାରଣବଶତଃ ଜୀବ ଯେଉଁ ଅବିସ୍ମରଣୀୟ କାଳରୁ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଯାଇଛି, ସେ ବର୍ତ୍ତମାନ ଏ ଯେଉଁ ଭୌତିକ ଜଡ଼ ଶରୀର, ଏକ ଅସ୍ଥାୟୀ ଶରୀର ଲାଭ କରିଛି, ତାହା ତାହାର ଗତ କର୍ମର ପ୍ରତିକ୍ରିୟା ଅଟେ। ସେହି ପ୍ରତିକ୍ରିୟା ସ୍ୱରୂପ ସେ ଏ ଶରୀର ଲାଭ କରିଛି। ଏ ପ୍ରକାର ଏକ ବଦ୍ଧ ପରିବେଶ ଭିତରେ ରହି ସେ କର୍ମଫଳ ଭୋଗୁଛି। ସେ ଅବିଦ୍ୟାର ବଶବର୍ତ୍ତୀ ହୋଇ ନିଜକୁ ଏକ ଜଡ଼ ଶରୀର ବୋଲି ଭାବି ଶାରୀରିକ କର୍ମର ପ୍ରତିଫଳ ଭୋଗୁଛି। କେଉଁ ଅବିସ୍ମରଣୀୟ କାଳରୁ ସେ ଏ ଅବିଦ୍ୟାର ବଶବର୍ତ୍ତୀ ହୋଇଛି, ସେଇଥି ଯୋଗୁଁ ସେ ଶାରୀରିକ ଦୁଃଖ ଯନ୍ତ୍ରଣା ଭୋଗ କରୁଛି। ଯେତେବେଳେ ଜୀବ ଶାରୀରିକ କ୍ରିୟାରୁ ଅଲଗା ହୋଇଯାଏ, ସେତେବେଳେ ସେ ଶାରୀରିକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ସେ ଶରୀର ରୂପକ ନଗରରେ ଅଛି, ସେ ପର୍ଯ୍ୟନ୍ତ ସେ ଏହାର ମାଲିକ ବୋଲି ପ୍ରତିଭାତି ହେଉଛି, କିନ୍ତୁ ବାସ୍ତବରେ ସେ ଏହାର ମାଲିକ ନୁହେଁ। ସେ କେବଳ ଏ ଭବସାଗରରେ ଜୀବନ ସଂଗ୍ରାମରେ ରତ ଅଛି। ଏ ଭବସାଗର ଉତ୍ତାଳ ତରଙ୍ଗମାଳ ତାକୁ ସମୁଦ୍ରରେ ଉଠାଉଛନ୍ତି ଓ ପକାଉଛନ୍ତି। ସେ ସମୁଦ୍ରରେ ହାବୁଡୁବୁ ଖାଉଛି ଏବଂ ତାହାର ଏହା ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଦିବ୍ୟ କୃଷ୍ଣ ଚେତନା ବଳରେ ଏ ଭବସାଗରରୁ ଉଦ୍ଧାର ହେବା ହିଁ ତାର ଏକମାତ୍ର ଉପାୟ ଅଟେ। ତାହା କୃଷ୍ଣ ଚେତନା ହିଁ ତାକୁ ସମସ୍ତ ଦୁଃଖ ଦୁର୍ବିପାକରୁ ରକ୍ଷା କରିପାରିବ। ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 13 ଏବଂ 14। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।